ଚାଷବାସ କହନ୍ତୁ ତ ବର୍ଷା ହେଲେ ଧୋଇଯାଏ, ଆମକୁ କିଛି ସହାୟତା ସରକାର ତରଫରୁ କିଛି ମିଳେନି, ଧୋଇଗଲେ ତାଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳେ, ଆମକୁ କିଛି ମିଳେନି। 35-35 ବର୍ଷ ଶାସନ କଲେଣି ପ୍ରଦୀପ ମହାରଥୀ, ସେ ଉପରକୁ ଚାଲିଗଲେଣି, କିନ୍ତୁ ତାଙ୍କର ପୁଅ ଆସି କ'ଣ ଉନ୍ନତି କରିବେ? ଆମ ପାଇଁ କିଛି କରିପାରିବେ ନାହିଁ। କିନ୍ତୁ କୃଷିମନ୍ତ୍ରୀ ରହିଥିଲେ 10-15 ବର୍ଷ, କିଛି ତ ଆମର କରୁନାହାନ୍ତି। ଏଠି ଦୟାନଦୀ ପାଖରେ ଅଛି, ଖରାଦିନ ଲୋକ ତ କିଛି କରୁନାହାନ୍ତି, ଜଳସେଚନ କି ଉଠା ଜଳସେଚନ କିଛି ନାହିଁ। କରିଛନ୍ତି ହେଲେ କଲେ ଲାଭ କ'ଣ ଅଛି? ପଡ଼ିଛି ସେମିତି ଅଚଳ ହେଇ ପଡ଼ିଛି, କିଛି ଲାଭ ନାହିଁ, ମୂଲ୍ୟ ତାର କିଛି ନାହିଁ। ଆମେ ଚାହୁଁଛୁ କିନ୍ତୁ ନେତା ପରିବର୍ତ୍ତନ ହେବା ଦରକାର, ପରିବର୍ତ୍ତନ ସେ ତାଙ୍କ ଉନ୍ନତି କରିପାରନ୍ତି। ଇଏ 35 ବର୍ଷ ଶାସନ କରିଥିଲେ, ତାଙ୍କୁ ଦିଆଯାଉ 5 ବର୍ଷ, ସେମାନେ କ'ଣ କରୁଛନ୍ତି ଦେଖାଯାଉ। ଆମେ ଚାହୁଁଛୁ ନେତା ପରିବର୍ତ୍ତନ ହେବା ଦରକାର, କିନ୍ତୁ ତେଣୁ ସେଥିଯୋଗୁଁ ଆମେ ଅସନ୍ତୁଷ୍ଟ ହୋଇକି ବିଜେପିରେ ଯୋଗ ଦେଇଛୁ।